ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ ଆମର ଏଇ ଚ୍ୟାନେଲ ଓଡ଼ିଆ କାହାଣୀକୁ। ତ ଏହା ହେଉଛି ପାର୍ଟ 7, ଯାହା କି ମହାରାଣା ପ୍ରତାପଙ୍କ ଶେଷ ଭିଡ଼ିଓ, ଶେଷ ଅଡ଼ିଓ। ଶୁଣୁଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ତ ପୂର୍ବ ପାର୍ଟରେ ଆମେ ଜାଣିଥିଲେ ସନ୍ଧି ପାଇଁ ବିଚାର ଓ ଭାମାଶାହାଙ୍କ ସାହାଯ୍ୟ। ତ ଏଇ ଶେଷ ପାର୍ଟ, ପାର୍ଟ 7ରେ ଆମେ ଜାଣିବାକୁ ଯାଉଛୁ ମହାରାଣା ପ୍ରତାପଙ୍କ ଶେଷ ସମୟ। ଚିତ୍ତୋରର ଉଦ୍ଧାର କରି ନପାରିବାରୁ ରାଣାଙ୍କ ଚିନ୍ତା ଦିନକୁ ଦିନ ବଢ଼ିଲା। ରାଣା ଦିନକୁ ଦିନ ଦୁର୍ବଳ ହୋଇପଡ଼ିଲେ। ଚିତ୍ତୋରକୁ ହରାଇ ସେ ପାଗଳ ପରି ହୋଇଗଲେ। ଆକବର ରାଣା ପ୍ରତାପଙ୍କ ବୀରତ୍ୱରେ ଖୁସି ହୋଇ ତାଙ୍କୁ ଚିତ୍ତୋର ଦୁର୍ଗ ଦାନ କରିବାକୁ ଚାହିଁଲେ। ସେ ବା କିପରି ପରର ଦାନ ଗ୍ରହଣ କରନ୍ତେ? ତେଣୁ ସେ ଖବର ପଠାଇଲେ, ମୋ ବାହୁରେ ବଳ ଥିଲେ ମୁଁ ଯୁଦ୍ଧ କରି ଚିତ୍ତୋର ଜୟ କରିବି, କିନ୍ତୁ ଦୟାର ପାତ୍ର ହେବି ନାହିଁ। ଏକଥା ଶୁଣି ଆକବର ବିସ୍ମୟରେ ଅଭିଭୂତ ହୋଇଗଲେ। ସମୟ ଗଡ଼ି ଚାଲୁଥାଏ। କୁଡ଼ିଆ ଭିତରେ ରାଣା ଅତି ଗରିବ ଭାବରେ କାଳ କାଟୁଥାନ୍ତି। ସର୍ଦ୍ଦାରମାନେ ଏ ଦୃଶ୍ୟ ଦେଖି ଦୀର୍ଘ ନିଶ୍ୱାସ ପକାଉଥାନ୍ତି। ସେଦିନ ସଞ୍ଜବେଳେ ରାଣା ପ୍ରତାପ ପୋଖରୀ କୂଳେ କୁଡ଼ିଆରେ ଶୋଇଥାନ୍ତି। ଘାସର ଶେଯ, ଚାରିପଟେ ସର୍ଦ୍ଦାର। ସର୍ଦ୍ଦାରଗଣ କହିଲେ, ମହାରାଜ, ହରିନାମ କୀର୍ତ୍ତନ କରନ୍ତୁ। ରାଣା କହିଲେ, ମୋର ଏକମାତ୍ର ହରି ହେଉଛି ମୋର ପ୍ରିୟ ଜନ୍ମଭୂମି ଚିତ୍ତୋର। ମୁଁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ସେଇ ଚିତ୍ତୋରର ନାମ ଧରୁଥିବି। ମୃତ୍ୟୁର କିଛି ସମୟ ଆଗରୁ ସେ ନିଜର ବଡ଼ ପୁଅ ଅମରକୁ ଡକାଇ ପଠାଇଲେ। କହିଲେ, ପୁତ୍ର, ମୁଁ ଚିତ୍ତୋରକୁ ଉଦ୍ଧାର କରିବି ବୋଲି ଶପଥ କରିଥିଲି, କିନ୍ତୁ ମୋ ଜୀବଦ୍ଦଶାରେ ମୁଁ ପାରିଲି ନାହିଁ। କିନ୍ତୁ ମୋର ବିଶ୍ୱାସ, ତୁ ଏ କାମ ପୁରା କରିବୁ। ତୁ ଚିତ୍ତୋରକୁ ନିଶ୍ଚୟ ଉଦ୍ଧାର କରିବୁ। ଅମର ସିଂହ କହିଲେ, ପିତା, ଆପଣ ଚିନ୍ତା କରନ୍ତୁ ନାହିଁ। ମୁଁ ଚିତ୍ତୋରକୁ ନିଶ୍ଚୟ ଉଦ୍ଧାର କରିବି। ଏକଥା ଶୁଣି ରାଣା ପ୍ରତାପଙ୍କ ମୁହଁରେ କ୍ଷୀଣ ହସ ରେଖାଟିଏ ଦେଖାଦେଲା। ସେ କହିଲେ, ମୁଁ ଏବେ ଶାନ୍ତିରେ ମରିପାରିବି। ଏହାପରେ ଏହି ବୀରପୁରୁଷ ଚିର ନିଦ୍ରାରେ ଶୋଇ ରହିଲେ। ସେ ଥିଲା 1563 ମସିହାର କଥା। ରାଜପୁତ ବୀର ରାଣା ପ୍ରତାପ ମୃତ୍ୟୁବରଣ କରିଥିଲେ ବି ଭାରତର ଇତିହାସରେ ଅମର ହୋଇ ରହିଗଲେ। ତାଙ୍କର ଦେଶପ୍ରୀତିର ତୁଳନା ନାହିଁ। ଜୀବନର ପ୍ରତିଟି ମୁହୂର୍ତ୍ତ ସେ ଜନ୍ମଭୂମିର ସ୍ୱାଧୀନତା ପାଇଁ ଲଢ଼ିଥିଲେ। ଅଭାବ ଅନଟନ ଭିତରେ ରହି ମଧ୍ୟ ସେ ଦେଶକୁ ଭୁଲି ନଥିଲେ। ରାଜା ହୋଇ ମଧ୍ୟ ସେ ବିଳାସ ବ୍ୟସନ କ'ଣ ଜାଣିନଥିଲେ। ତାଙ୍କ ଜୀବନରେ ଗୋଟିଏ ଲକ୍ଷ୍ୟ ଥିଲା, ଜନ୍ମଭୂମିର ସମ୍ମାନ ରକ୍ଷା ଓ ପ୍ରଜାଙ୍କର ମଙ୍ଗଳ। ଜନ୍ମଭୂମି ଚିତ୍ତୋର ଥିଲା ତାଙ୍କର ପ୍ରାଣଠୁ ବଳି ମୂଲ୍ୟବାନ। ଧନ୍ୟ ପ୍ରତାପ, ଧନ୍ୟ ତୁମର ଦେଶଭକ୍ତି। ତ ଏହା ଥିଲା ଆମର ମହାରାଣା ପ୍ରତାପଙ୍କ ଶେଷ ଅଡ଼ିଓ ଟ୍ରାକ୍ ପାର୍ଟ 7। ତ ଏଇ ଅଡ଼ିଓ ଟ୍ରାକ୍ଟିକୁ ଶୁଣିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର।